जीरा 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 ना ट्राए करो ना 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 ଆମର ବ୍ଲିଙ୍କିଟ୍ରୁ ଆସିଲା ବର୍ତ୍ତମାନ ଏଥିରେ ପାଚିଲା କଦଳୀ ଦୟାକରି ଆଉ କରନି ଚକୁଳି ନୁହେଁ ମାମା ଇଡଲି ଇଡଲି ଇଡଲିରେ ତାକୁ ମାନେ हेलो एवरीवन गुड मॉर्निंग एटी सकाल सकाळु आमे ब्रेकफास्ट रोटी संतुला खाउथिलु शीत दिनर यही सकाळ झील बेले मु बहुत पखाल सहित आलू चकटा सुखुआ पाग बड़ी चूरा शाग भजा एमती बहुत खाई बहुत ही भल लगे ए से सब मन पड़ुची किंतु आमे खरारे बसी खाऊँ रोटी संतुला यही सब भितर आपण आमर शाग गछ नोटिस करि परछन कि नहीं आमर शाग हेछि आम शाग गछ लागिछि आम शाग खाइबू आमे बाघ हबू बाघ ना आउ किछि एठी आमे रिलायंस आस्थिलु किछि ग्रोसरी शॉपिंग पई तापर आमे एठी जाउथिलु घुगुनी खाइबा पई चलंतु मु आपनको देखुछि घुगुनी भाई बिकुछंती घुगुनी एटा किड स्क्वायर रे अछि जदि आपण ट्राई करिया को चाहंतिबे निहाती ट्राई कर परिबे बहुत ही यम्मी थाए आमे एथिरे पकोड़ी लगे के खाऊ और में चाहिले खाई परिबे से साइड रे पकोड़ी दुकान अछि बहुत ही बढ़िया लगे नेक्स्ट आम खाइलु एक चिकन रोल बहुत भल लगुला जीरा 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 ना ट्राए करो ना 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 तापर आमे चिकन लेके पळे आसलु घर को तापर एटी मो चिकन बनैला रे लगी जाइछि ଦୟାକରି ଆଉ କରନି ଚକୁଳି ନୁହେଁ ମାମା ଇଡଲି ଇଡଲି ଇଡଲିରେ ତାକୁ ମାନେ ବିରି ଚାଉଳ ଯୋଉ ଇଡଲି ନୁହେଁ ସେଇଥିରେ ଗୋଳେଇକି କରିଦେଲି ମୁଁ କହିଲି ପ୍ରୋଟିନ ବି ଯିବ ଏମିତି କହିଦେଲି ଦୟାକରି କରନି ଆମର
1.03 ଗ୍ରାମ এই ବ୍ୟାଗୁଡ଼ା କାମ ଦେବ ଅଳିଆ ଆମର ବ୍ଲାଙ୍କେଟ୍ରୁ ଆସିଲା ବର୍ତ୍ତମାନ ଏଥିରେ ପାଚିଲା କଦଳୀ ତାପରେ ଏଥିରେ ବ୍ଲାଙ୍କେଟ୍ରେ କାକୁଡ଼ି ଥିଲା ସେଥିରେ ଭଲ କାକୁଡ଼ି ତେଣୁ ଆମେ କାକୁଡ଼ି କିଲେ ଆଣିଲୁ ତା ସହିତ କ୍ଷୀର ବି ସେ ଗୋଟେ 10 ଟଙ୍କାର ଅଫର୍ ଥିଲା ସେ ଦେଇଛି ଆଉ ଆମର ଛୋଟ ପାଇଁ ଆସିଛି ତେଜ ପାଇଁ ନାନ୍ ପ୍ରୋ ଗୋଟେ ଆସିଛି ସରିଯାଇଛି ଆଉ ତା ସହିତ ଜେମ୍ସ ଆସିଛି ମାମୁନୁ ଆଉ ବିସ୍କିଟ୍ ଆସିଛି ମୋନୁ ପାଇଁ ବିସ୍କିଟ୍ ଆସିଛି ଆଉ ଗୁଡୁର ଯେହେତୁ ଟିକେ ପେଟ ଗଡ଼ବଡ଼ ଲାଗୁଛି ସେଥିପାଇଁ ଇନୋ ବି ଆସିଛି ଆଉ ଦୁଇଟା କେକ୍ ଆସିଛି ମାମୁନୁ ପାଇଁ ଆଉ ଗୋଟେ ମ୍ୟାଡ୍ ଆଙ୍ଗେଲ୍ ଆସିଛି ଏଇଟା ସମସ୍ତେ ଖାଇପାରିବେ କିଛି ଅସୁବିଧା ନା ଏଇଟା ମାମୁନୁ ନାହିଁ। ଏତିକି ଜିନିଷ ରାତିରେ ବ୍ଲାଙ୍କେଟ୍ରେ ଆସିଛି ସବୁ ଠିକ୍ ଠାକ୍ ଅଛି ଆମର ସବୁ ଜିନିଷ ଅଛି ତାପରେ ଆମେ ଏଠି ଖାଇ ଦେଇଥିଲୁ ଯେହେତୁ ମୋ ହଜବେଣ୍ଡଙ୍କର ଦେହ ଭଲ ନଥିଲା ସେ ଓନ୍ଲି ସାଲାଡ଼ ଖାଇକି ହିଁ ଶୋଇଲେ। ଗେଲା ପିଲାଟା ଏଇଠି ହସିକି ଖେଳୁଛି ଗୋଟେ ରାତି 12ଟା ବେଳେ ରାତି 12ଟା ବେଳେ ଖେଳିବା କଥା ସେ ଶୋଉନି କାହିଁ କୁଆଡ଼େ ଗଲା ସେ ଗେଲା ପିଲାଟା କ'ଣ ଯଦି ଆପଣଙ୍କୁ ଏମିତିକା ଡେଲି ବ୍ଲଗ୍ ଦେଖିବାକୁ ପସନ୍ଦ ଆସୁଥାଏ ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଣ୍ଡ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ବାଏ ଗୁଡ୍ ନାଇଟ୍।